ଆମେ ଯାଇଥିଲୁ ସୁଆସାରୀ ପାହାଡ଼। ବାଟରେ ଆମେ ଯାଉଛୁ, ପାହାଡ଼ ବହୁତ ସୁନ୍ଦର ଦିଶୁଛି। ଆଉ କିଆରି ବି ତା ପାଖରେ ଚାଷ ବି ହେଇଛି, ଧାନ ଚାଷ। ଗାଡ଼ିରେ ଯାଇଛୁ, ବହୁତ କଷ୍ଟରେ କ୍ୟାମେରାଟା ଧରିଛି। ବହୁତ ସୁନ୍ଦର ଦିଶୁଛି ପାହାଡ଼ ଗୁଡ଼ାକ। ଆମେ ଯିବୁ ସେଇ ସୁଆସାରୀ ପାହାଡ଼ ପାଖକୁ। ଏବେ ଆମେ ଏତିକି ଅଛୁ। ଆମେ 5-6 ଜଣ ଅଛୁ ଯିମୁ ପାଖକୁ। ଚାଲନ୍ତୁ ଦେଖିବା କେତେ ବାଟ। ଏପଟେ ତାର ରହିଛନ୍ତି ଆମ ଡ୍ରାଇଭର ଭାଇ। ଆମେ ଯାଉଛୁ ସେଠିକି ଗାଧୋଇବା ପାଇଁ। ବହୁତ ସୁନ୍ଦର ଦିଶୁଛି ପାହାଡ଼ ଗୁଡ଼ିକ। ପାହାଡ଼ ଗୁଡ଼ିକ ଏପଟରୁ ସେପଟ ଯାଏ ପୁରା ଲାଗିକି ରହିଛି। ଆଉ ଝରଣାଟା କିନ୍ତୁ ବହୁତ ସୁନ୍ଦର ଦିଶୁଛି। ଝରଣାଟି ଦୂରରୁ ଏତେ ଖାସ୍ ଲାଗୁନି, ପାଖକୁ ଗଲେ ଆହୁରି ବଢ଼ିଆ ଲାଗିବ, ବିୟୁଟିଫୁଲ ଲାଗିବ। ଆମେ ଚାଲି ଚାଲିଆ ଯାଉଛୁ, ଦେଖିବା କେତେ ବାଟ ଚାଲୁଛୁ। ବର୍ଷା ହେଇକି ବେତାଳିଆ ହେଇଗଲା। ବର୍ଷା ନ ହେଇଥିଲା ଆହୁରି ଭଲ ହେଇଥାନ୍ତା। ଗୋପାଳ ଭାଇ ଆମର ଫଟୋ ଉଠେଇବେ ବୋଲି ଠିଆ ହେଇଗଲେଣି। ଯାଉଛୁ ପୁରା ବିୟୁଟିଫୁଲ। ଏପଟେ ରାମା ଭାଇ, ଟିପୁନା ଭାଇ ଆସୁଛନ୍ତି। ଏଠି ପ୍ରଶାନ୍ତ, ଆଲୋକ ସାଙ୍ଗରେ, ଏଠି ସନା ଭାଇ ଆଉ ହଉଛି ଗୋପାଳ ଭାଇ ଆସୁଛନ୍ତି ସାଙ୍ଗରେ। ମୁଁ ଏଠି କ୍ୟାମେରା ଧରିଛି। ଆମେ ଆସି ପୁରା ପାଖରେ ପହଞ୍ଚି ଗଲୁ ପ୍ରାୟ। ଏ ସବୁ ପାହାଡ଼ ଗୁଡ଼ିକ ପୁରା ପଥର ଗୁଡ଼ିକ କଟା ହେଇଛି, କିନ୍ତୁ ବହୁତ ସୁନ୍ଦର ଦିଶୁଛି। କିନ୍ତୁ ସାଇଜ ହେଇକି କଟା ହେଇଛି, ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗୁଛି ସାଇଜ ହେଇକି ଯେମିତି କଟା ହେଇଛି। ଆଉ ଝରଣା ଗୁଡ଼ିକ ଏବେ ବହୁତ ସୁନ୍ଦର ଦିଶିଲାଣି। ଏପଟେ ଦେଖନ୍ତୁ ପୁରା ପାହାଡ଼ ଗୁଡ଼ିକ ଦେଖେଇଛି ମୁଁ, ପୁରା ଖତରନାକ ଦିଶୁଛି। ଆମେ କୋଉଠୁ ଆସିଲୁ, ବହୁତ ଦୂରରୁ ଆସିଲୁ। ମେଘ ପାଗ ଦୋଷରୁ କ୍ୟାମେରାଟି ପୁରା ଆସୁଛି, ଭଲ ଦେଖାଉନି ବି, ଅନ୍ଧାର ପାଗ କରିଦେଇଛି। ବହୁତ ପାଖରେ ପହଞ୍ଚିଲୁ, କିନ୍ତୁ ଆହୁରି ବି କିଛି ବାଟ ଯିବୁ, ଆହୁରି ବହୁତ ପାଖକୁ। ଏଠି ପାହାଡ଼ ଉପରେ ରାସ୍ତା ଗୋଟେ ଯାଇଛି, ଗୋଟେ ଗାଡ଼ି ଫାଡ଼ି, ବସ୍ ଟ୍ରକ୍ ସବୁ ଯାଉଛି। ଆମେ ଏଠି ମଉସା ଏଇ ଯେଉଁ ଗଛ ପାଖରେ, ଏଇ ଯେଉଁ ଖଜୁରୀ କୋଳି ଗଛ ପାଖରେ ଝାଲମୁଢ଼ି, କୁରକୁରି ସବୁ ବିକୁଛନ୍ତି। ତଥାପି ଢେର ଲୋକ। ଆମର ସେଠି ଉପରେ ଗୋଟେ ଝରଣା, ତଳେ ଗୋଟେ ଝରଣା। ଏ ଦେଖନ୍ତୁ ପାହାଡ଼ ଗୁଡ଼ିକ କେମିତି ଲାଗୁଛି। ଯଦି ଭଲ ଲାଗିବ କମେଣ୍ଟ ମାଧ୍ୟମରେ ଜଣେଇବେ।
ଝରଣା ଆମର ଦିଟା, ହେଠି ଦିଟା, ଏଠି ତଳେ ଦିଟା। ଦେଖନ୍ତୁ ଏଇ ମଉସା ବିକୁଛନ୍ତି। ଆଉ ଦେଖନ୍ତୁ ପୁରା ପଥର କଟା ହେଇଛି ଗରମ। ଏବେ କୋଉଠୁ ଆଇଲୁଣି ଯାଇକି ପଥର କଟା ହେଇ ଦେଖ ପୁରା ସାଇଜ ହେଇକି କଟା ହେଇଛି। ଆଉ ତଥାପି ବହୁତ ଅଳ୍ପ ଲୋକ ଅଛନ୍ତି। ପ୍ରବଳ ଲୋକ ଆସିଥିଲେ, ପଳେଇଲେଣି କିଛି ବି। ପୁରା ଠିକ ଗାଡି ପୁରା ପଳେଇ ଆସୁଛି। ବହୁତ ପାଖକୁ ପଳେଇ ଆଇଲୁଣି। ଭାଇନା ଏଠି ଦହିବରା ବିକୁଛନ୍ତି। ଦେଖନ୍ତୁ ଝରଣା ପାଣି ପୁରା ତ ଆସୁଛି ଏଇ ସାଇଜର, ଏଇ ବାଟେ ଦେଇକି ଆସୁଛି, ସବୁ ଯାଉଛି ତଳକୁ। ଚାଲ ଯିବା ସେ ଝରଣା ପାଖକୁ ଯିବା, କେମିତି ଲୁକ୍ ଲାଗୁଛି। ପୁରା ଖତରନାକ ହେଇ ଜାଗାଟା କିନ୍ତୁ। ଭଲ ଲାଗୁଛି କିନ୍ତୁ ପବନ ଭାରି ଜୋରସେ ପିଟୁଛି, ପାଣି ପଡୁଛି, ପବନ ଭାରି ଜୋରସେ ପିଟୁଛି କିନ୍ତୁ। ଆଉ କିନ୍ତୁ ସେ ପାଣିଟା ପୁରା କାଚ ଧର ପାଣି ହେଇଛି, ଭଲ ଲାଗୁଛି, ସୁନ୍ଦର ଦିଶୁଛି। ପୁରା ବିୟୁଟିଫୁଲ। ଆଉ ଉପରେ ଶିବ ବସିଛନ୍ତି ଏ ଗଛ ପାଖରେ। ଆଉ ଦେଖନ୍ତୁ ଚାରି ପାଖ ବୁଲେଇକି ଦେଖେଇଲି କେମିତି ଲାଗୁଛି। ଚାଲନ୍ତୁ ଯିବା ସେଇ ପାଖକୁ। ଆଉ ଝରଣାର ଦେଖନ୍ତୁ ମଝି ପାଖରେ ଗୋଟେ ପଥର ଅଛି। ଦେଖିକି ଭାଇମାନେ ଭଉଣୀମାନେ ଗାଧଉଛନ୍ତି, ଦେଖିକି ଗାଧେଇବେ। ଆଉ ହେଠି ଗୋଟେ ପଥର ଅଛି, ଛାଡିଗଲାଣି, ଯଦି ଖସି ପଇଲା ଦେଖିକି ଗାଧେଇବେ। ଖସି ପଡିବାର ଚାନ୍ସ ଅଛି, ପାଣି ପଡୁଛି ନା ତାପରେ। ଆମେ ଚାଲନ୍ତୁ ଯିବା ଝରଣା ପାଖକୁ। ପବନ ପାଖକୁ ପୁରା ଆସିଲା ପରେ ପବନ ମାନେ ଖତରନାକରେ ପବନ ଦଉଛି, ଶୀତ ଲାଗୁଛି ପୁରା। ଭାଇମାନେ ଗାଧଉଛନ୍ତି କିନ୍ତୁ କରେଣ୍ଟ ସଟ୍ ଭଳିଆ ପାଣି ଗୁଡା ସବୁ ଲାଗୁଛି, କରେଣ୍ଟ ସଟ୍ ଭଳିଆ। ମତେ କରେଣ୍ଟ ମାଇଲା ମତେ। ଭାଇ ଦେଖନ୍ତୁ ପୁରା ପାଣି ଭିତରେ ପଶିକି ପୁରା ଗାଧଉଛନ୍ତି। ଫଟୋ ଉଠା ଉଠି ଚାଲିଛି ସବୁ ସନା ଭାଇଙ୍କର। ଝରଣା ଦେଖନ୍ତୁ ପଛପଟେ ଝରଣା ଅଛି। ଆମର ଏଠି ଦେଖନ୍ତୁ ଏବେ ସବୁ ଆସିଗଲୁ, ଟିପୁନା ଭାଇ ଆସିଗଲେ। ଆଉ ଗୋପାଳ ଫାଷ୍ଟ ବଇନି କରିଛି ଝରଣା ପାଖକୁ ଯାଇକି। ଗୋପାଳ ଭାଇ କହୁଛି ଇଏ କି ଶୀତ, କେତେ ଏତେ ସେ ପାଣି କଣ ପଡୁଛି। ଗୋପାଳ ଭାଇ ପଶିଯାଇଛି, ଓପନିଂ କରିଦେଇଛି ଗୋପାଳ ଭାଇ। ଗୋପାଳ ଭାଇ ଡରିକି ପଳେଇ ଆଇଲାଣି କଣ କରେଣ୍ଟ ସଟ୍ ମାରିଛି ବୋଲି। ଆଉ ସନା ଭାଇ ଦୌଡ଼ିକି ପଳେଇଲେ। ଗୋପାଳ ଭାଇ କିନ୍ତୁ ଛାଡିବାର ନାହିଁ, ଚେଷ୍ଟା କରୁଛି ଯିବା ପାଇଁ। ଗୋପାଳ ଭାଇ ପଳେଇଲା, ଏଠି ଶିବଲିଙ୍ଗ ଉପରେ ବସିବେ।
ଶିବଲିଙ୍ଗ ପୁରା ଗୋପାଳା ହେଇଗଲେ। ସନାତ ପୁରା ବସିଗଲା ଆଉ ତା କରେଣ୍ଟ ବାହାରିଛି ଦୌଡ଼ିଛି। ଆଉ ଟିପୁ ନାଇଁ ତାର ଫଟୋ ଉଠଉଛି। ସେ ଯିବ ଆଉ କିଛି ସମୟ ପରେ। ପୁରା ଶିବଲିଙ୍ଗ ହେଇକି 2 ଜଣ ବସିଛନ୍ତି। ଭଲ ମଜା ନଉଛନ୍ତି। ଆମର ଏଠି 3-4 ଜଣ ଶିବଲିଙ୍ଗ ପୁରା ହେଇକି ବସିଛନ୍ତି। ଟିପୁନା ଭାଇ, ଆଲୋକ ଭାଇ, ପୁରା ଲୋକ ଦେଖନ୍ତୁ। ଦେଖନ୍ତୁ ଝରଣାଟି ପୁରା କ୍ଲିଅର ଆସୁଛି।